नमस्कार दर्शक बंधु जी जन्म होइछि तार निश्चिंत दिने मृत्यु हेब बयस रूपक राक्षस गोटिए पाद परे गोटिए पाद आम आड़को क्षिप्र बेगरे मृत्युर द्वार देशକୁ ଆମକୁ ପେଲି ଦେଉଛି ତଥାପି ମୂର୍ଖ ମନୁଷ୍ୟ ବର୍ଷର ଅନ୍ତରାଳରେ ଜନ୍ମଦିନର କେକ୍ କାଟି ଖୁସି ମନାଇ ଆନନ୍ଦ ଅନୁଭବ କରୁଛି କାରଣ ମନୁଷ୍ୟ କେବେ ଭାବି ନାହିଁ ମୋର ମୃତ୍ୟୁ ସନ୍ନିକଟ ହେଉ ଚାଲିଛି। ମୃତ୍ୟୁର ପାଦ ମୋ ଆଡ଼କୁ ଗୋଟିଏ ଗୋଟିଏ ପାଦ ମାଡ଼ି ଆସୁଛି। ମନୁଷ୍ୟ ନିଜର ଚେତନା ଶକ୍ତିକୁ ସଂସାରରେ ନିୟୋଜିତ କରି ନିଜର ପରିବାର ବନ୍ଧୁବର୍ଗ ସାଙ୍ଗସାଥି ସହିତ କେକ୍ କାଟି ଖୁସି ଦିନ ମନାଉଛି। ଏହା ବିଡ଼ମ୍ବନାର ବିଷୟ।